ବଡ଼ ଝିଅକୁ ମ୍ୟାରେଜ୍ ଦେଇଥିଲି 15 ନମ୍ବର MB 15 ନମ୍ବର। ତ ପୁଅଙ୍କ ନାଁ କୈଳାସ ଚୌଧୁରୀ, ତା ବାପାଙ୍କ ନାଁ ସୁକରଞ୍ଜନ ଚୌଧୁରୀ। ମ୍ୟାରେଜ୍ ଦେଇଥିଲି ଆମେ 2006ରେ। 2006ଠୁ ଗୋଟେ 2.5 ବର୍ଷ ଖଣ୍ଡେ ଠିକ୍ ଥିଲା। ତାପରଠୁ ଏତେ ମାରାମାରି ହାନାହାନି ବେଶୀ ହୁଏ ମଝିରେ ମଝିରେ। ତ ଆମେ ମଝିରେ କେସ୍ ବି ଦେଇଥିଲି ଥରେ, ତାପରେ ଆଉ ଥରେ ତାଙ୍କର ଗାଁ ଲୋକ ଘର ଲୋକ ମିଶାଇକି ନ୍ୟୁଚାଲ ହେଇଗଲା, ଆମେ ଆହୁରି କେସ୍ ଉଠାଇ ନେଲି। ତ ଏମିତି ହେଇକି ତ ଚାଲିଛି ମାରାମାରି। ଦୁର୍ଗା ପୂଜା ଆଗରେ 10-15 ଦିନ ଆଗରେ ମୁଣ୍ଡରେ ଇଏ ରଡ୍ ସାଙ୍ଗରେ ବାଡ଼ାଇଥିଲା, ସେଠି ବି 4ଟା ସିଲାଇ ପଡ଼ିଛି। ଆଉ ତାର ପରେ ବି ଗୋଟେ ଏମିତି ବଡ଼ ଦା ସାଙ୍ଗରେ ଏଠି କଟା ହେଇଥିଲା, ଆଉ ଏବେ ତ ପୁରା ତାର ବେକକୁ କାଟି ଦେଇଛି ଖାଲି ଆଜି ସକାଳେ 10:30 ଭିତରେ। କ'ଣ ପାଇଁ ଗଣ୍ଡଗୋଳ ହେଲା ସେଟା ତ ଆମେ କହିପାରିବି ନାହିଁ, କିନ୍ତୁ ତାର ପୁଅ ଥିଲା, ସେ କହୁଛି ଯେ ମା ପତ୍ର କାଟୁଥିଲା ଆଉ ପଛକାନିରେ ଆସିକି, ସେ ପୁଅ ବି ଦେଖିନି, ଏ ଯେଉଁ ବୟାନ ଦେଇଥିଲା ଯେ ମୁଁ ପତ୍ର କାଟୁଥିଲି ପଛକାନିରେ ଆସିକି ଦା ସାଙ୍ଗରେ ନା କି ସାଙ୍ଗରେ ମୁଁ ଜାଣିନି, ମୋତେ ଲାଗିଲା କ'ଣ ବାଡ଼ି ସାଙ୍ଗରେ ବାଡ଼ାଇଲା। ପଛେ ସେ ଥାନାରେ ଯାଇକି କହିଲା ମୁଁ କାଟିକି ଆସିଛି। ଆଉ ପୁଅ ବାହାରିକି ଦେଖିଲା ତା ମାଆ ପୁରା କୁକୁଡ଼ା ଭଳିଆ ଛଟପଟ ହେଉଛି। ତାପରେ ଡକାଡକି କଲା, ସାଇ ପଡ଼ିଶା ଧରାଧରି କରିକି ମେଡ଼ିକାଲରେ ଆଣିଲେ, ଆମେ ପହଞ୍ଚିଲୁ 11:30 ଚାହୁଁଛି। 2006ରୁ ଯଦି ଏମିତି ହେଉଛି ଆଉ ବାକି ସେ କିଛି କାମ କରୁନି, ତା ଗାଁରେ ଯାଇକି ବୟାନ ନିଅନ୍ତୁ, କିଏ କହିବେ ନାହିଁ ଯେ କିଛି କାମ କରୁଛି। ଆଉ ବାହାରେ ରହିକି ଏମିତି ପିଲାମାନେ ବି ଏତେ ବଡ଼ ବଡ଼ ହେଇଗଲା, ତାଙ୍କର ଆଗରେ ମାଆକୁ ଏମିତି ମାରିବ ଆଉ ଉଲ୍ଟା ପାଲ୍ଟା କଥା କହିବ, କାହା ସାଙ୍ଗରେ ରିଲେସନ୍ ଅଛି, ଏମିତି ସେମିତି କଥା ହେଉଛି, ଏଇକି ଗଣ୍ଡଗୋଳ ମାରାମାରି ହେଉଛି। ତ ସେ ତ କାମ ତ କରୁନି, ତାର ଖାଦ୍ୟଟା ବି ମୋ ଝିଅ ଇନକମ୍ କରିକି ଦେଉଛି, ଆଉ ବାହାରେ ବାହାରିକି କ'ଣ କରିବ, ସେ ଭିତରେ ହିଁ ଥାଉ, ତାକୁ ପୁରା କଳା ଅନୁସାରେ ସାଜା ହୋଇଯାଉ, ଆମେ ଏତିକି ଚାହୁଁଛୁ।